ଜଣେ ଅନୁଭୂତି ସମ୍ପନ୍ନ ବଢ଼େଇ ଗୋଟିଏ କମ୍ପାନୀରେ ଅନେକ ବର୍ଷ ଧରି କାର୍ଯ୍ୟ କରୁଥିଲେ। ସେହି କମ୍ପାନୀ ଯେଉଁ ସମସ୍ତ ସ୍ଥାନରେ ଘର ତିଆରି କରନ୍ତି, ଏହି ବୃଦ୍ଧ ବଢ଼େଇ ସେ ସବୁ ଘରର ସମସ୍ତ କାଠ କାର୍ଯ୍ୟ କରନ୍ତି। ତାଙ୍କ କାରୁକାର୍ଯ୍ୟ ଏତେ ସୁନ୍ଦର ଯେ ସମସ୍ତେ ଘର ଦେଖି ମନମୁଗ୍ଧ ହୋଇଯାଆନ୍ତି। ଅତି ସୁଚାରୁ ରୂପେ କାଠରେ ସୂକ୍ଷ୍ମ କାର୍ଯ୍ୟ କରି ଘରକୁ ଆହୁରି ସୁନ୍ଦର ଓ ଆକର୍ଷଣୀୟ କରିଦିଅନ୍ତି। ଦିନେ ସେଇ ବୃଦ୍ଧ ବଢ଼େଇ କାର୍ଯ୍ୟରୁ ଅବସର ନେବାକୁ ଚାହିଁଲେ। ସେ ନିଜ ପରିବାର ଲୋକଙ୍କ ସହିତ କଥାବାର୍ତ୍ତା କଲା ପରେ କମ୍ପାନୀର ମୁଖିଆ ବ୍ୟକ୍ତିଙ୍କ ନିକଟକୁ ଯାଇ କହିଲେ, "ମୁଁ ଅନେକ ବର୍ଷ ଧରି ଏହି କମ୍ପାନୀରେ କାର୍ଯ୍ୟ କରି ଆସୁଅଛି। ବର୍ତ୍ତମାନ ମୋର ବୟସ ମଧ୍ୟ ହେଲାଣି। ମୁଁ କମ୍ପାନୀରୁ ଅବସର ନେବାକୁ ଚାହେଁ।" ଯଦିଓ ମୁଖିଆ ତାଙ୍କୁ ଛାଡ଼ିବାକୁ ଚାହୁଁନଥିଲେ, କାରଣ ତାଙ୍କ କାର୍ଯ୍ୟର ଦକ୍ଷତା, ହାତର ନିପୁଣତା ଓ ବିଶ୍ୱସ୍ତତା ହେତୁ ସେ ସମସ୍ତଙ୍କ ନିକଟରେ ଆଦରଣୀୟ ଥିଲେ। ତଥାପି ବୃଦ୍ଧ ବଢ଼େଇଙ୍କ ଅନୁରୋଧକୁ ସମ୍ମାନ ଦେଇ କମ୍ପାନୀର ମୁଖିଆ କହିଲେ, "ହଁ, ଠିକ୍ ଅଛି, ତୁମେ ଅବସର ନେଇପାର। କିନ୍ତୁ ଗୋଟିଏ ସର୍ତ୍ତରେ ଅବସର ପାଇଁ ଅନୁମତି ଦିଆଯିବ।" ସେ କହିଲେ, "ମୁଁ ଚାହେଁ ତୁମେ ଅବସର ନେବା ପୂର୍ବରୁ ଆଉ ଗୋଟିଏ ଘରେ କାର୍ଯ୍ୟ କର, ଯାହା ଆମ ସମସ୍ତଙ୍କ ପାଇଁ ଚିରସ୍ମରଣୀୟ ହୋଇ ରହିବ।" ମୁଖିଆଙ୍କ କଥାରେ ବୃଦ୍ଧ ବଢ଼େଇ ଏକମତ ହେଲେ ଓ କାର୍ଯ୍ୟ କରିବା ଆରମ୍ଭ କଲେ। କିନ୍ତୁ ସେ ପୂର୍ବ ପରି ବିଶ୍ୱସ୍ତତାର ସହ କାର୍ଯ୍ୟ କଲେ ନାହିଁ। ଯେପରି କାରୁକାର୍ଯ୍ୟ କରୁଥିଲେ, ତାହା ମଧ୍ୟ କଲେ ନାହିଁ। କିନ୍ତୁ ମନମୁଟିଆ କାର୍ଯ୍ୟ କରି ସାରିଦେଲେ। ସେ ଭାବୁଥିଲେ, ଯେତେ ଶୀଘ୍ର କାର୍ଯ୍ୟ ସାରିବି, ସେତିକି ଶୀଘ୍ର ଅବସର ପାଇବି। ଯେଉଁଦିନ କାର୍ଯ୍ୟ ସାରିଲେ ଓ କମ୍ପାନୀ ମୁଖିଆଙ୍କୁ ଘରଟି ସମର୍ପଣ କଲେ, କମ୍ପାନୀ ମୁଖିଆ ଅନ୍ୟ ଲୋକମାନଙ୍କ ସମ୍ମୁଖରେ ତାଙ୍କୁ ସମ୍ମାନିତ କରି କହିଲେ, "ତୁମେ ଦୀର୍ଘ ବର୍ଷ ଧରି ଏହି କମ୍ପାନୀରେ ବିଶ୍ୱସ୍ତତାର ସହ କାର୍ଯ୍ୟ କରୁଥିବାରୁ ଏହି ଗୃହଟି ତୁମକୁ ଉପହାର ସ୍ୱରୂପେ ଦିଆଗଲା।" ବୃଦ୍ଧ ବଢ଼େଇ ଜଣକ ଭାବିଲେ, ମୁଁ ଯଦି ଟିକିଏ ଆଗରୁ ଜାଣିଥାନ୍ତି ଏ ଘରଟି ମୋ ପାଇଁ ତିଆରି ହେଉଛି, ମୁଁ ଆଉ କେତେ ଭଲରେ କରିପାରିଥାନ୍ତି। ସେତେବେଳେ ଆଉ କିଛି କରିବାର ବାଟ ନଥିଲା। ଆମେ ବିଶ୍ୱସ୍ତ ହେବା ଦ୍ୱାରା କାହାର ଉପକାର କରୁଛୁ? ଆମ ମାଲିକର ଉପକାର କରୁଛୁ ନା ଆଉ କାହାର? ଆମେ ଅନ୍ୟ କାହାର ଉପକାର କରୁନାହୁଁ। ଆମ କାର୍ଯ୍ୟରେ ଯେତିକି ବିଶ୍ୱସ୍ତ ହେବା, ସେତିକି ନିଜର ହିଁ ଉପକାର ହେବ। ସେଥିପାଇଁ ଆମ କାର୍ଯ୍ୟକୁ ନିରୀକ୍ଷଣ କରୁଥିବା ଈଶ୍ୱର ବାଇବଲରେ ଏ କଥା କହନ୍ତି, "ତାହାର ପ୍ରଭୁ ତାହାକୁ କହିଲେ, ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ, ତୁମ୍ଭେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ମୁଁ ତୁମ୍ଭକୁ ବହୁତ ବିଷୟ ଉପରେ ନିଯୁକ୍ତ କରିବି। ତୁମ୍ଭେ ଆପଣା ପ୍ରଭୁଙ୍କ ଆନନ୍ଦରେ ସହଭାଗୀ ହୁଅ।"